ଭାରତର ସଂସ୍କୃତି ଏବଂ ପରମ୍ପରା ସାରା ବିଶ୍ୱରେ ଭାରତକୁ ଅନ୍ୟାନ୍ୟ ରୂପେ ଗଢ଼ି ତୋଳିଛି। ଆମ ମୁନି ଋଷିମାନଙ୍କର ଦେଇଯାଇଥିବା ଅମୂଲ୍ୟ ସମ୍ପଦ ତାଙ୍କ ଶିକ୍ଷା ଆମକୁ ସାରା ବିଶ୍ୱରେ ବିଶ୍ୱଗୁରୁ ରୂପରେ ଏକ ମାନ୍ୟତା ଦେଇଛି। ସେଥିମଧ୍ୟରୁ ଆୟୁର୍ବେଦ ଆମ ଋଷିମୁନିମାନଙ୍କର ଏକ ଶ୍ରେଷ୍ଠ କୃତିତ୍ୱ। ଆସନ୍ତୁ ଆଜି ଆମ ଓଡ଼ିଆ ଗୁରୁଜୀ ଚ୍ୟାନେଲରେ ବେଲବୃକ୍ଷ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା, ଯାହା ଆମ ଜୀବନକୁ ସରଳ ଏବଂ ସୁଖ ପ୍ରଦାନ କରିବାର ଏକ ମାଧ୍ୟମ ହେବ। ବେଲପତ୍ର। ଆସନ୍ତୁ ଜାଣିବା ବେଲପତ୍ରରେ କେତେକ ରୋଗର ସରଳ ଉପଚାର। ପ୍ରଥମ, ମଧୁମେହ ରୋଗ। ଦୈନିକ 21 ଗୋଟି ବେଲପତ୍ରକୁ ବାଟି କିମ୍ବା ଚୋବାଇ ସକାଳେ ଖାଲି ପେଟରେ ଖାଇଲେ ମୂତ୍ର ଏବଂ ରକ୍ତ ଶର୍କରାରେ ନିଶ୍ଚିତ ଲାଭବାନ ହୋଇଥାନ୍ତି। ନାଳ ଝାଡ଼ା ଏବଂ ପତଳା ଝାଡ଼ାରେ ବେଲପତ୍ରର ଭୂମିକା ମଧ୍ୟ ଅନ୍ୟତମ ଅଟେ। କଞ୍ଚା ବେଲ ଭିତର ଶସ ବାହାର କରି ଖରାରେ ଶୁଖାଇ ଗୁଣ୍ଡ କରି ରଖାଯାଏ। ଏହାକୁ 5 ଗ୍ରାମ ଲେଖାଏଁ ସକାଳେ ସନ୍ଧ୍ୟାରେ ଜଳ ସହିତ ଖାଇଲେ ନାଳ ଝାଡ଼ା ଓ ପତଳା ଝାଡ଼ା ବନ୍ଦ ହୋଇଯାଇଥାଏ। ହୃଦରୋଗରେ ମଧ୍ୟ ବେଲବୃକ୍ଷ ସଞ୍ଜୀବନୀ ଭଳି କାମ କରିଥାଏ। ଯେମିତିକି ବେଲ ମୂଳର ଛାଲିକୁ ପାଣିରେ ସିଝାଇ କାଢ଼ା କରି ପିଇଲେ ଏହା ହୃଦରୋଗୀଙ୍କୁ ଅତ୍ୟନ୍ତ ଆରାମ ଦେଇଥାଏ। ପିଲାମାନଙ୍କର ଦୃଷ୍ଟିଦୋଷ ପାଇଁ ମଧ୍ୟ ବେଲବୃକ୍ଷ ଅତ୍ୟନ୍ତ ସାହାଯ୍ୟକାରୀ ହୋଇଥାଏ। ଯେମିତି ପିଲାମାନେ ଅଥୟ ହୋଇ କାନ୍ଦୁଥିଲେ କିମ୍ବା ଦୃଷ୍ଟି ଥିଲେ ବେଲଗଛର କଣ୍ଟାକୁ ଗୁନ୍ଥି ବେକରେ ମାଳା କରି ପକାଇଲେ ପିଲାମାନେ ଶାନ୍ତ ହୋଇଯାଆନ୍ତି ଓ କାନ୍ଦ ବନ୍ଦ କରିଦିଅନ୍ତି। କାନକୁ ନ ଶୁଭିଲେ ବା ବଧିରା ଦୋଷ ପାଇଁ ବେଲବୃକ୍ଷ ଅତ୍ୟନ୍ତ ସାହାଯ୍ୟକାରୀ ହୋଇଥାଏ। ଯେମିତିକି ଶୁଖିଲା ବେଲକୁ ଛେଚି ଗୋମୂତ୍ରରେ ଭିଜାଇ ବଟାଯାଏ ଏବଂ ସେ ଯେତେ ଓଜନ ହେବ ତାର ସମାନ ଭାଗ ଛେଳି କ୍ଷୀର ଏବଂ 1/4 ରାଶି ତେଲ ଏକତ୍ର କରି ଅଗ୍ନିରେ ସିଝାଯାଏ ଏବଂ ସେ ତୈଳକୁ କାନରେ ପକାଯାଏ। ଏକ କାନରେ 10 ମିନିଟ୍ ଏବଂ ତାପରେ ଅନ୍ୟ କାନରେ 10 ମିନିଟ୍ ଭଳି ପକାଇଲେ କିଛି ଦିନ ମଧ୍ୟରେ ବଧିରତାପଣ ଦୂର ହୋଇଥାଏ। ବେଲବୃକ୍ଷ ଚେହେରାର ଗ୍ଲୋ ପାଇଁ ମଧ୍ୟ ବହୁତ ଜଣାଯାଏ। ଯେମିତିକି ଚେହେରାରେ କଳା ଦାଗ ବା ବ୍ରଣ ଥିଲେ ବେଲପତ୍ର ଏବଂ ଚନ୍ଦନକୁ ଏକତ୍ର ବାଟି ରାତିରେ ଲେପ କରି ରଖି ସକାଳେ ଧୋଇଦେଲେ ଚେହେରାର ଚମକ ଆସିଥାଏ। ସେହିପରି ଭାବରେ ଘରୁ ମଶା ଘଉଡ଼ାଇବା ପାଇଁ ମଧ୍ୟ ବେଲପତ୍ରର ବହୁତ ସାହାଯ୍ୟ ହୋଇଥାଏ। ଯେମିତିକି ବେଲର ଉପର ଶୁଖିଲା ଚୋପାକୁ ନିଆଁରେ ରଖି ଧୂପ ଦେଲେ ମଶାମାନେ ପଳାଇ ଯାଆନ୍ତି। ଏହିଭଳି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଓଡ଼ିଆ ବେଲବୃକ୍ଷ କଣ୍ଟେଣ୍ଟଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।